ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣରେ ପ୍ରଣାମ। ବିଶ୍ୱ ବନ୍ଦନୀୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣରେ ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ରହିଛି ସାମାଜିକ ଦୂରତା ଓ ସଚେତନତା। ବର୍ତ୍ତମାନ ସାମାଜିକ ଦୂରତା ଏବଂ ସଚେତନତା ଦିଟା ଶବ୍ଦ, ଯୋଉଟାକି ପ୍ରତି ପ୍ରତ୍ୟେକଙ୍କ ମନକୁ ଗୋଟେ ଆନ୍ଦୋଳିତ କରୁଛି ଏବଂ ଗୁରୁତ୍ୱ ବହନ କରୁଛି। ସାମାଜିକ ଦୂରତା, ବର୍ତ୍ତମାନ ସମୟରେ ସାମାଜିକ ଦୂରତା ପାଳନ କରିବା ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇ ଉଠିଛି। ସେ ସାମାଜିକ ଦୂରତାକୁ ଭଲ ପାଇକି ପାଳନ ଦୃଷ୍ଟିରୁ ହଉ ବା ଭୟ ଦୃଷ୍ଟିରୁ ପାଳନ କରି ହଉ ବା ବାଧ୍ୟବାଧକତାରେ ପାଳନ ଦୃଷ୍ଟିରୁ ହଉ, ପାଳନ କରିବାଟା ଗୋଟେ ଏକାନ୍ତ ପ୍ରୟୋଜନ ହେଇପଡ଼ିଛି। ତାର କାରଣ ଆମେମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ କରୋନାର ଭୟ ସମସ୍ତଙ୍କ ପାଖକୁ ଆଜି ପହଞ୍ଚି ଯାଇଛି। ଶ୍ରୀ ଶ୍ରୀ ଠାକୁର କୁହନ୍ତି, ଏ ସାମାଜିକ ଦୂରତା ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ମଧ୍ୟ ରହିବ। ତେଣୁ ଏ ସାମାଜିକ ଦୂରତା କଣ? କାହାକୁ ନେଇକି ଏ ସାମାଜିକ ଦୂରତା କଥା ଚିନ୍ତା କରାଯାଉଛି ନା, ହାଇଜିନ୍ ଦୃଷ୍ଟିରୁ ଆଜିର ଏ ସାମାଜିକ ଦୂରତା ପାଳନ ପାଇଁ ସମସ୍ତଙ୍କୁ ସଜାଗ କରାଯାଉଛି, ସଚେତନ କରାଯାଉଛି। କାରଣ ଏ ମଣିଷ ଚାହେଁ ବଞ୍ଚିବ, ସୁସ୍ଥରେ ବଞ୍ଚିବ। ତେଣୁ ଏଇ ସୁସ୍ଥରେ ବଞ୍ଚିବା ପାଇଁ ଗୋଟେ ପ୍ରପର ହାଇଜିନ୍ ମେଣ୍ଟେନ୍ କରିବା ପାଇଁ ଶ୍ରୀ ଶ୍ରୀ ଠାକୁର ଆମମାନଙ୍କୁ କହିଛନ୍ତି ଏବଂ ତା ପାଇଁ ମଧ୍ୟ ଉପଯୁକ୍ତ ବ୍ୟବସ୍ଥା ସଦାଚାର ପାଳନ ମାଧ୍ୟମରେ ସାମାଜିକ ଦୂରତା ପାଳନ ଏବଂ ସଚେତନତାକୁ ସୁନ୍ଦର ଭାବରେ କହିଛନ୍ତି। କାରଣ ଏଇ ହାଇଜିନ୍ ପାଳନଟା, ସାମାଜିକ ଦୂରତା ରକ୍ଷା କରିବାର ଯୋଉ ଜିନିଷଟା, ଏଟା କୋଉଥିପାଇଁ? ସାମାଜିକ ଦୂରତା ପାଳନ କରିବା କାହା ପାଇଁ? ମୋର ଶରୀର ପାଇଁ। ତେଣୁ ମୋର ଶରୀରକୁ ସୁସ୍ଥ, ସହନପଟୁ ଏବଂ ସବୁ ଦିଗରୁ ସୁଖମୟ ରଖିବା ପାଇଁ ହେଲେ ମୋତେ ସଦାଚାର ରୂପକ ଏଇ ଯେ ସାମାଜିକ ଦୂରତା ଏବଂ ସଚେତନତାକୁ ଧ୍ୟାନ ଦେବାକୁ ପଡ଼ିବ। ଏ ପ୍ରସଙ୍ଗରେ ଶ୍ରୀ ଠାକୁରଙ୍କର ଅନେକ ଗୁଡ଼ିଏ ଏକ୍ଜାମ୍ପଲକୁ, ମୁଁ ଏଠି କିଛିଟା ଏକ୍ଜାମ୍ପଲକୁ ଆଲୋକପାତ କରୁଛି। ଥରେ ଶ୍ରୀ ଶ୍ରୀ ଠାକୁର, ଥରେ ପ୍ରଫୁଲ୍ଲ ଦାସ ଭାଇଙ୍କ ଘରକୁ ଜଣେ ସତ୍ସଙ୍ଗୀ ଏବଂ ତାଙ୍କର ପରିବାର ବର୍ଗ ଆସି ପହଞ୍ଚିଛନ୍ତି। ସେ ତାଙ୍କର ଘରେ ମଧ୍ୟ ଅବସ୍ଥାନ କରିବେ। ସେ ସତ୍ସଙ୍ଗୀ ଭାଇ ଜଣକ ହେଉଛନ୍ତି ଟିବି ରୋଗୀ, ଯକ୍ଷ୍ମା ରୋଗୀ। ଏ ସୂଚନା ଠାକୁର ପାଇଥାନ୍ତୁ ବା ନ ପାଇଥାନ୍ତୁ, ସେଇଦିନ ଉପରବେଳା ସେ ପ୍ରଫୁଲ୍ଲ ତାଙ୍କୁ ଡାକିକିରି, ପ୍ରଫୁଲ୍ଲ ଭାଇଙ୍କୁ ଡାକି କହୁଛନ୍ତି, ତମମାନଙ୍କ ପାଇଁ ମୋର ଯେ କେତେ ଚିନ୍ତା, ତାହା କୁହାଯାଇ ପାରେ ନା। ତମମାନଙ୍କର ଏଇ ଯେ ଅସାବଧାନତା ବା ସାବଧାନ ବିହୀନ ଚଳନି, ଅସଚେତନତା ବିହୀନ ଚଳନି ବା ସଚେତନତା ବିହୀନ ଚଳନି ମତେ ଅନେକ ସମୟରେ ଉଦ୍ବେଗରେ ପକାଇଥାଏ ଏବଂ ମୁଁ ପ୍ରତ୍ୟେକଟି ମୁହୂର୍ତ୍ତ ଗୋଟେ ଆତଙ୍କିତ ଅବସ୍ଥାରେ ଥାଏ। ତେଣୁ ସଦାଚାରକୁ ଠିକ ଭାବରେ ପାଳନ କରିବ। କାରଣ ଏବଂ ସୂଚେଇ ଦଉଛନ୍ତି, ସେ ଭାଇଙ୍କୁ କହିବ ଯେ ସେ ଯେମିତି ଏଇ ଯେ ସାମାଜିକ ଦୂରତ୍ୱ ବଜାୟ ରଖନ୍ତି, ଅର୍ଥାତ୍ ଏପରିକି ନିଜର ପିଲା ଛୁଆ, ସ୍ତ୍ରୀଙ୍କ ଠାରୁ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ନିହାତି ପ୍ରୟୋଜନ। କାହିଁକି ସେ ଠାକୁର କହୁଛନ୍ତି, ସେ ଭାଇଙ୍କୁ ଜଣେଇଦବ ଯେ ତୁମେ ତ ଔଷଧ ଖାଉଛ, ତୁମେ ହୁଏତ ଭଲ ହେଇଯିବ, କିନ୍ତୁ ତମ ସଂସ୍ପର୍ଶରେ ଆସିକି ଯଦି ସ୍ତ୍ରୀ, ଛୁଆ ପିଲା ବା ଅନ୍ୟ କେହି ଏଇ ରୋଗରେ ପଡ଼ନ୍ତି, ତାହେଲେ ତ ପରିସ୍ଥିତି ମୁସ୍କିଲ। ଏବଂ ଏ କଥା ଗୁଡ଼ିକ କହିଲା ସମୟରେ ସେ ଠାକୁର ସୂଚେଇ ଦଉଛନ୍ତି ଯେ ସେ ଭାଇଙ୍କର ଯେମିତି ମନ କଷ୍ଟ ନ ହୁଏ, ସେଭଳି ଭାବରେ ବୁଝାଇ କହିବ। ଆଉ ଦିନକର ଘଟଣା, ଶ୍ରୀ ଠାକୁର ତାଙ୍କର ପିଲାବେଳର କଥାକୁ ରୋମନ୍ଥନ କରି କହୁଛନ୍ତି ଯେ ପିଲାବେଳେ ବାପା ଯେତେବେଳେ ଖାଇ ବସୁଥିଲେ, ସେମାନେ ପାଖାପାଖି ଚାରୋଟି ଆସନ ନେଇକି ବାପାଙ୍କ ଥାଳି ପାଖରେ ପକଉଥିଲେ, କିନ୍ତୁ ଥାଳିକୁ ଛୁଇଁବାର ଜୁ ନଥିଲା, ଅର୍ଥାତ୍ ଥାଳିକୁ ସ୍ପର୍ଶ କରିବାର ସେମାନଙ୍କର ସତ୍ସାହସ ନଥିଲା। ତେଣୁ ଆପଣମାନେ ଦେଖନ୍ତୁ ଯେ ଏଇ ଯେ ଦୂରତ୍ୱ, ଡିଷ୍ଟାନ୍ସ ମେଣ୍ଟେନଟା ଆଜିକାର କଥା ନୁହେଁ, ଥିଲା, ରହିଛି ଏବଂ ପରମ୍ପରା କ୍ରମେ ଧୀରେ ଧୀରେ ଆମେ ତାକୁ ଭୁଲି ଯାଉଛନ୍ତି। ପୁଣି ଦିନେ ଶ୍ରୀ ଠାକୁର କହୁଛନ୍ତି ଯେ ତୁମମାନଙ୍କର ଯେ ସବୁ ଥଣ୍ଡା, କାଶ, ସର୍ଦ୍ଦି, ଛିଙ୍କ ଯେଉଁଦିନ ହୁଏ, ଯେତେବେଳେ ହୁଏ, ସେତେବେଳେ ତୁମେ ହିଁ ଅସ୍ପୃଶ୍ୟ। ଏପରିକି ଥଣ୍ଡା, କାଶ, ଛିଙ୍କ ସମୟରେ ଯଦି ତୁମେ ତୁମ ହାତରୁ ପାଣି ଗ୍ଲାସଟେ ମଧ୍ୟ ଅଣାଯାଏ, ସେଥିରେ ମଧ୍ୟ ସଂକ୍ରମଣର ଭୟ ଥାଏ। ତେଣୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେ ଥଣ୍ଡା, କାଶ, ସର୍ଦ୍ଦିର ଏକ ନୂଆ ରୂପରେ ଆଜି କରୋନା ସମସ୍ତଙ୍କୁ ପାଖକୁ ପଳେଇ ଆସି ବା ଭୟ ଗୋଟେ ରହିଛି। ତେଣୁ ଏ ଜିନିଷ ସେ ଠାକୁର ଆମମାନଙ୍କୁ ସୂଚେଇ ଦଉଛନ୍ତି। ପୁଣି କହୁଛନ୍ତି ଯେ ତୁମମାନଙ୍କର ଏଇ ଯେ ଯେଉଁଠି ସେ ଯେଉଁଠି ପାଇଲେ ସେଇଠି ଖାଇବା, ଯେଉଁଠି ଯାହାକୁ ପାଇଲେ ତାକୁ ସ୍ପର୍ଶ କରିବା, ଏଇଟା ମଧ୍ୟ ତୁମର ଜୀବନ ପ୍ରତି ଅନେକ ସମୟରେ ବିପଦକୁ ଡାକି ଆଣେ। ତେଣୁ ଏଗୁଡ଼ିକ ପ୍ରତି ମଧ୍ୟ ସଚେତନ ରହିବାକୁ ପଡ଼ିବ। ଥରେ ଭକ୍ତ ପ୍ରବର ଚଟ୍ଟୋପାଧ୍ୟାୟ ତାଙ୍କ ଜୀବନର କଥା ଶ୍ରୀ ଠାକୁରଙ୍କ ସମ୍ମୁଖରେ କହୁଛନ୍ତି ଯେ ଠାକୁର, ମା ଯେ ମୋର ଅତି ଆପଣାର, ତଥାପି ଗୋଟେ ଦୈନନ୍ଦିନ ଜୀବନର 24 ଘଣ୍ଟା ଭିତରୁ 22 ଘଣ୍ଟା ପାଖାପାଖି ମୁଁ ମା ପାଖରେ ଅସ୍ପୃଶ୍ୟ ଭାବରେ ଥାଏ। ସେ ପ୍ରଫେସନ ଦୃଷ୍ଟିରୁ କୋର୍ଟରେ ସର୍ଭିସ କରନ୍ତି। ତାଙ୍କର କଥା ସେ କହୁଛନ୍ତି ଯେ କୋର୍ଟରୁ ଆସିବା ପରେ ମା ତାଙ୍କୁ ଘରେ ପୁରାଇ ଦିଅନ୍ତି ନାହିଁ, ଯେ ପର୍ଯ୍ୟନ୍ତ ସେ ସ୍ନାନ ନ କରିଛନ୍ତି। ତେଣୁ ଆପଣମାନେ ଦେଖନ୍ତୁ, ଏଇ ଯେ ପଦାରୁ ଆସିବା, ଘର ଭିତରକୁ ଆସିବା, ଆ ଭିତରେ କେତେ କଟକଣା। ଏଇଟା କଟକଣା ନୁହେଁ, ଏଇଟା ହଉଛି ଗୋଟେ ସୁସ୍ଥ ଜୀବନର ଗୋଟେ ଆଚାର ପାଳନର ନିୟମ। ତେଣୁ ଏଇ ଯେ ପରମ୍ପରା, ଏଇ ଯେ ସଦାଚାର ପାଳନ, ଆଚାର ପାଳନ ପ୍ରତ୍ୟେକ ଯୁଗରେ ଅଛି ଏବଂ ପ୍ରତ୍ୟେକଟି ବ୍ୟକ୍ତିର ପ୍ରୟୋଜନ ମଧ୍ୟ ରହିଛି। ଆଉ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ଏମିତି ସେଠା ଠାକୁରଙ୍କ ସମ ଗୋଟେ ଆଲୋଚନା ଚାଲିଛି। ଠାକୁରଙ୍କ ପାଖରେ ବସିକି ଜଣେ ଭକ୍ତ ତା ନାକରେ ଯେତେବେଳେ ଆଙ୍ଗୁଠି କେଞ୍ଚି, ଆଙ୍ଗୁଠି ପୁରେଇଛନ୍ତି, ପୁଣି ବସିଛନ୍ତି, ଠାକୁରଙ୍କର ଦୃଷ୍ଟି ତା ଉପରେ ପଡ଼ିଛି। ଠାକୁର ସେଇ ତତ୍କ୍ଷଣାତ୍ ସେ ଭାଇଟିକୁ ଡାକି କହୁଛନ୍ତି ଯେ ତୁମେମାନେ ଏଇ ଯେ ମୁରବୀ ସ୍ଥାନୀୟର ଲୋକ, ଅଭିଭାବକ ଶ୍ରେଣୀର ଲୋକ, ତୁମେମାନେ ଯଦି ଏଇ ଛୋଟ ଛୋଟ ଜିନିଷ ପ୍ରତି ସଚେତନ ନ ହୁଅ, ଏହାରି ମାଧ୍ୟମରେ ତୁମର ଉତ୍ତର ପିଢ଼ି ମାନଙ୍କର ଏବଂ ତୁମର ସନ୍ତାନ ସନ୍ତତି ମାନେ ଏହା ଦ୍ୱାରା କେତେ କୁ ପଥରେ ବା ସେଇଟା ସଂକ୍ରମିତ ହେଇପାରେ, ଏଇ ଯେ ପ୍ରକୃତିଟା କି ଭାବରେ ସଂକ୍ରମିତ ହେଇପାରେ, ତୁମେମାନେ ଜାଣିପାର ନା। ତେଣୁ ତା ପ୍ରତି ମଧ୍ୟ ଆମେ ସଚେତନ ରହିବା। କେବଳ ଏତିକି ନୁହେଁ, ସେ ଠାକୁର ବସିଥିବା ସମୟରେ ଚିଠି ଆସେ। ଜଣେ ଭାଇ ଖୋଲିକି ଠାକୁରଙ୍କ ସମ୍ମୁଖରେ ଚିଠି ପଢିଲେ। ତାପରେ ସେ ଠାକୁର ସେ ଭାଇ କହୁଛନ୍ତି, ଯାଅ, ହାତ ଧୋଇ ଆସ। ଅର୍ଥାତ୍ ଭକ୍ତମାନେ ପଚାରୁଛନ୍ତି, ଠାକୁର, ଏଇ ଚିଠିଟାରେ କଣ ଅଛି ଯେ ଆମେ ହାତ ଧୋଇବୁ? ଠାକୁର କହୁଛନ୍ତି, ଏଇ ଚିଠିରେ, ଏଇ ଚିଠିଟି ପୋଷ୍ଟ ପିଅନ ଆଣିକି ଦେଇଛି, ତା ପୂର୍ବରୁ ମଧ୍ୟ କେତେ ଜଣଙ୍କ ମାଧ୍ୟମ ଦେଇକି ସେ ଆସିଥିବ ଏବଂ ଚିଠି ଜଣେ ଲେଖି ସାରିଲା ପରେ ହୁଏତ ଛେପ ମାରିକି ଜଣେ ଜଣେ ବି ତାକୁ ପେଷ୍ଟ କରିଦିଅନ୍ତି, ବନ୍ଦ କରିଦିଅନ୍ତି। ତେଣୁ ତାହାରି ମାଧ୍ୟମରେ ମଧ୍ୟ ଅନେକ ସଂକ୍ରମଣର ସମ୍ଭାବନା ଥାଏ। ବର୍ତ୍ତମାନ ଆମେ ଆସିବା ଆମର ଯେ ଆର୍ଯ୍ୟଭୂମି ଭାରତବର୍ଷର କେତୋଟି ଏକ୍ଜାମ୍ପଲ। ଭାରତର ଐତିହ୍ୟ, ପରମ୍ପରା ଓ ସଂସ୍କୃତି ଅତ୍ୟନ୍ତ ମହାନ। ଗୋଟେ ଦିଟା ଏକ୍ଜାମ୍ପଲ ମୁଁ କହୁଛି। ଏଇ ଯେ ଆମ ଘରକୁ ଅତିଥି ମାନେ ଯେତେବେଳେ ଆସନ୍ତି, ବନ୍ଧୁବାନ୍ଧବ ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯେତେବେଳେ ଅତିଥି ମାନେ ଆସନ୍ତି, ସର୍ବପ୍ରଥମେ ଦୂରରୁ ଆମେମାନେ ହାତ ଯୋଡ଼ି ମଥା ନଇ ମଥା ନତ କରି ନମସ୍କାର ଜଣାନ୍ତି ବା ଦୂରରୁ ପ୍ରଣାମ କରନ୍ତି। ଏ ହେଉଛି ଆର୍ଯ୍ୟ ସଂସ୍କୃତି, ପରମ୍ପରା। ଅତିଥିଙ୍କୁ ଅନେକ ଅତିଥି ଯେତେବେଳେ ଘରକୁ ଆସନ୍ତି, ଆମେ ମଧ୍ୟ ଗୋଟେ ପାଣି ଲୋଟା ଦିଅନ୍ତି, ଢାଳ ଦିଅନ୍ତି, ଏଇଥିପାଇଁ ଯେ ହାତ, ଗୋଡ଼, ମୁହଁ ଧୋଇ ଆମର ଘରକୁ ପ୍ରବେଶ କରିବେ। ଏଇଟା ହେଉଛି ଗୋଟେ ପ୍ରାରମ୍ଭିକ ଅର୍ପଣ। ସେମାନଙ୍କୁ ପ୍ରାରମ୍ଭିକ ଚର୍ଚ୍ଚାରେ ଗୋଟେ ଅର୍ପଣ କରାଯାଏ। ଏଇଟା ହେଉଛି ସାମାଜିକ ଦୂରତା ଏବଂ ଏଇ ଯେ ସଦାଚାର ପାଳନର ଗୋଟେ ଅଂଶ। ମା ମାନଙ୍କ ପାଇଁ ମଧ୍ୟ ଶ୍ରୀ ଠାକୁର କହୁଛନ୍ତି, ତୁମେମାନେ ଯେ ରୋଷେଇ ଘରକୁ ପ୍ରବେଶ କର, ଭାରତର ଆର୍ଯ୍ୟଭୂମି ଭାରତବର୍ଷର ଗୋଟେ ପରମ୍ପରା ଅଛି ଯେ ଗାଧୋଇ ସାରି ସଫା ଲୁଗାପଟା ପିନ୍ଧି ରୋଷେଇ ଘରକୁ ପ୍ରବେଶ କରିବା ଉଚିତ। ତା ଦ୍ୱାରା ସଂକ୍ରମଣର ଭୟ କମ୍ ଥାଏ। ତେଣୁ ଏଇ ଯେ ଯେତେ ଘଟଣାବଳୀ ଆମେ ସବୁ ଆଲୋଚନା କରୁଛନ୍ତି, ତାର ମୂଳରେ ରହିଛି ଗୋଟେ ସଂକ୍ରମଣକୁ ଗୃହ ମଧ୍ୟକୁ ପ୍ରବେଶ ନ କରାଇବା। କାରଣ ସେ ଠାକୁର କହୁଛନ୍ତି, ଏଇ ଯେ ସଂକ୍ରମଣ ବା ଇନଫେକ୍ସନ କି ଭାବେ ଆସିପାରେ, କି ଧରଣର କି ଭାବରେ ଗୃହକୁ ପ୍ରବେଶ କରିପାରେ, ତାର କିଛି ଆମେ କୂଳ କିନାରା ଜାଣନ୍ତି ନାହିଁ। ହଠାତ୍ ମନେକର ଆମେ ଯାଉଛନ୍ତି, ଜଣେ ଭାରତ ଆର୍ଯ୍ୟ ପରମ୍ପରାରେ ଯଦି ବି ଜଣେ ବନ୍ଧୁ ଦେଖା ହେଲେ, ଦେଖା ହୁଅନ୍ତି, ସେତେବେଳେ ଆମର ସେଠି ଆଲିଙ୍ଗନ ନଥାଏ, ମୁହଁକୁ ମୁହଁ ଯୋଡ଼ିବାର ପରମ୍ପରା ନଥାଏ, ହ୍ୟାଣ୍ଡସେକ୍ର ପରମ୍ପରା ନଥାଏ। ଥାଏ ଦୂରରୁ ମଥାନସ୍ତ କରି ପ୍ରଣାମ ବା ଦୂରରୁ ପ୍ରଣାମ କରିବାର ପରମ୍ପରା। ତେଣୁ ଆଜି ଆମେମାନେ ଏଇ ଯେ ପରମ୍ପରାକୁ, ଭାରତ ଆର୍ଯ୍ୟଭୂମି ଭାରତବର୍ଷର ଯେ ଆଚାର, ନିୟମ, ସଦାଚାର, ଏଇ ଯୋଉ ପରମ୍ପରାକୁ ଯଦି ଆମେ ପୁରୁଣା କାଳିଆ ଭାବି ତାକୁ ତ୍ୟାଗ କରନ୍ତି, ତେବେ ଆମମାନଙ୍କ ପାଇଁ ଏଇ ଭଳି ଏକ ବିପଦ ମାଡ଼ି ଆସିବ। କାରଣ ଯେ ଏଇ ଯେ ସାମାଜିକ ଦୂରତାର ଗୋଟେ ଛୁଆଁ ଅଛୁଆଁର ଛୁଆଁ ଅଛୁଆଁ ଭିତରେ ଯେ କିଛି ନଥାଏ, ତା ନୁହେଁ। ତେଣୁ ଆଜି ଯେ ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସର କିଛି ଗୋଟେ ମୂଲ୍ୟ ଅଛି, ତାହା ବିଶ୍ୱର ପ୍ରତ୍ୟେକ ଲୋକ କିଛିଟା ଅନୁଭବ କଲେଣି। ତାହେଲେ ଦେଖନ୍ତୁ, ଏଇ ଯେ ସାମାଜିକ ଦୂରତାକୁ ଭିତ୍ତି କରି ହଉ ବା ସଦାଚାର ଦୃଷ୍ଟିରୁ ହଉ, ଆଚାର ପାଳନ ଦୃଷ୍ଟିରୁ ହଉ, ସଚେତନତା ଟା ଆମ ପ୍ରତି ପ୍ରତ୍ୟେକ ପାଇଁ ନିହାତି ପ୍ରୟୋଜନ ହେଇପଡ଼ିଛି। ତେଣୁ ଏଇ ସଚେତନତା କରିବ କି? ସେ ଠାକୁର କହୁଛନ୍ତି, ଏଇ ଯେ ଜୀବନରେ ଇଷ୍ଟ, ସେଇଥିପାଇଁ ଜୀବନରେ ଇଷ୍ଟ, ଗୁରୁ ବା ଆଦର୍ଶର ଏକାନ୍ତ ପ୍ରୟୋଜନ, ଯିଏ କି ମତେ ସଚେତନ କରିବେ। କାରଣ ସେ ହେଉଛନ୍ତି ଚେତନାର ଉତ୍ସ। ସେ ମଣିଷ ଯେତେବେଳେ ତାଙ୍କୁ ଜୀବନରେ ଗ୍ରହଣ କରେ, ଏଇ ଯେ ସତ ଦୀକ୍ଷା ମାଧ୍ୟମରେ ସେ ପାଏ ସତନାମ, ସେ ପାଏ ଇଷ୍ଟବୃତ୍ତିର ଗୋଟେ ଯଜ୍ଞ ଏବଂ ଯଜନ ଯାଜନ, ସୁସ୍ଥ ସଦାଚାର ମନ୍ତ୍ର ମାଧ୍ୟମରେ। ସେ ଠାକୁର, ମୁଁ ଗୋଟେ ଏକ୍ଜାମ୍ପଲ ଦେଇ କହୁଛି, ଠାକୁର କହୁଛନ୍ତି, ଏଇ ଯେ କନସିୟସ ଅବସ୍ଥାଟା ଉଭୟ ଦିଗରୁ, ସଚେତନତାଟା ଉଭୟ ଦିଗରୁ ଆବଶ୍ୟକ, ମେଣ୍ଟାଲ କନସିୟସନେସ୍ ଏବଂ ଫିଜିକାଲ କନସିୟସନେସ୍। କନସିୟସନେସଟା ସେ ଠାକୁର କହୁଛନ୍ତି ପ୍ରତ୍ୟେକ ମୁହୂର୍ତ୍ତରେ ହିଁ ରହିବା ଉଚିତ। ଆଉ ଏଇଟା ହିଁ ଗୁରୁ, ଆଦର୍ଶ ବା ଇଷ୍ଟ ହିଁ କରିଦେଇ ପାରନ୍ତି। ଠାକୁର ଗୋଟେ ଏକ୍ଜାମ୍ପଲ ମାଧ୍ୟମରେ କହୁଛନ୍ତି, ନିଦ ଅବସ୍ଥାରେ ବି କନସିୟସନେସ୍ ରହିବାର ଆବଶ୍ୟକତା ରହିଛି ଏବଂ ତାର ଏକ୍ଜାମ୍ପଲ ମଧ୍ୟ ସେ ଠାକୁର ଦେଇଛନ୍ତି। ମନେକର ଗୋଟେ ପିଲା ମ୍ୟାଥ କରୁଛି, ହୁଏତ ଗୋଟେ ପ୍ରୋବ୍ଲେମ ସଲ୍ଭ ହେଇପାରିନାହିଁ, ତାପରେ ସେ ଶୋଇପଡ଼ିଛି। ହୁଏତ ତାର ସେଇ ନିଦ ଭିତରେ ସଲ୍ଭ ଆସିଯାଇଛି। ଉଠିଲା ବେଳକୁ ଦେଖେ ତ ମ୍ୟାଥ ଯୋଉ ସମସ୍ୟା ଥିଲା, ତାହା ଦୂରୀଭୂତ ହେଇଯାଇଛି, ସଲ୍ଭ ହେଇଯାଇଛି। ତେଣୁ ଏଇ ଯେ ମେଣ୍ଟାଲ କନସିୟସନେସ୍ ଫିଜିକାଲ କନସିୟସନେସକୁ ବା ଏଇ ଦିଟାକୁ କୋଅର୍ଡିନେଟ କରିବ କିଏ? ସେ ଗୁରୁ, ଆଦର୍ଶ ବା ଇଷ୍ଟ। ସେ ହେଉଛନ୍ତି ଚେତନା ଉତ୍ସ। ତେଣୁ ତେଣୁ ମଣିଷ ଯେତେବେଳେ ତାଙ୍କୁ ପାଇଲା, ମନ୍ତ୍ର ପାଇଲା, ସେତେବେଳେ ହୁଏ କଣ, ତାର ମାଧ୍ୟମରେ ତାର ବୈଶିଷ୍ଟ୍ୟ ଅନୁଯାୟୀ ସେ ତାକୁ ସେଇ ସେଇ ମନ୍ତ୍ର, ଅର୍ଥାତ୍ ସେଇ ନାମ ତାକୁ ତାର ବୈଶିଷ୍ଟ୍ୟ ଅନୁଯାୟୀ ଜାଗ୍ରତ କରେ, ତାର ସ୍ମୃତିକୁ ଜାଗ୍ରତ କରେ, ଚେତନାକୁ ଜାଗ୍ରତ କରେ। ତେଣୁ ଏଇ ଯେ ଜାଗ୍ରତ ହବା ଫଳରେ ତାର ସବୁ ଦିଗଟା ସୁନିୟନ୍ତ୍ରିତ ହୋଇ ଉଠେ। ଠାକୁର କହୁଛନ୍ତି, ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ, ମନ୍ତ୍ରେ ଚେତନ ମନ, ସଦାଚାରେ ବ୍ୟକ୍ତିତ୍ୱଟା, ସେବାୟ ଚେତନ ଧର୍ମ, ସେବାୟ ଚେତନ ଧନ। ଅର୍ଥାତ୍ ଇଷ୍ଟବୃତ୍ତିରେ ଦୀକ୍ଷା ଚେତନ, ମନ୍ତ୍ରେ ଚେତନ ମନ। ଏଇ ଯେ ମନ୍ତ୍ର ଆମେ ପାଇଲେ, ସତନାମ ପାଇଲେ, ଇଏ ତ ମନକୁ ଚେତନ କଲା, ମେଣ୍ଟାଲ କନସିୟସନେସକୁ ଜାଗ୍ରତ କଲା। ମୋର ଫିଜିକାଲ କନସିୟସନେସଟା କୋଅର୍ଡିନେଟ ହେଲା କିପରି ଭାବରେ ନା, ଏଇ ଯେ ଆଧ୍ୟାତ୍ମିକ ସ୍ପିରିଚୁଆଲ ଲାଇଫରେ ମୁଁ ଯେତେବେଳେ ମନ୍ତ୍ର ନେଲି, ମେଣ୍ଟାଲ କନସିୟସନେସ ଅର୍ଥାତ୍ ମାନସିକ ଚେତନାକୁ ଜାଗ୍ରତ କଲି, ସେତେବେଳେ ସେ ଦେଇଥିବା ଏଇ ଯେ ଯଜ୍ଞ, ଇଷ୍ଟବୃତ୍ତି ସ୍ୱରୂପ ଯୋଉ ଯଜ୍ଞକୁ ମୁଁ ଯେତେବେଳେ ପାଳନ କରିବା ପାଇଁ ଭଲ ପାଇକି ଯେତେବେଳେ ପାଳନ କରିବା ପାଇଁ ମୁଁ ମୋର ଭଲ ପାଇକି ପାଳନ କରିବା ପାଇଁ ମୁଁ ଯେତେବେଳେ ଇଚ୍ଛା କଲି, ସେତେବେଳେ ହବ କଣ? ସକାଳୁ ଉଠେ ମନ୍ତ୍ର ନେଲି ମାନେ ମେଣ୍ଟାଲ କନସିୟସନେସ ଜାଗ୍ରତ ହେବା ଫଳରେ ହାତ ଅଟୋମେଟିକ ପଳାଏ ଇଷ୍ଟବୃତ୍ତି ଆମର ଯୋଉ ଡବା ପାଖକୁ, ଇଷ୍ଟବୃତ୍ତିଟି କରାଯାଏ। ଏଇଟା ହଉଛି ଫିଜିକାଲ କୋଅର୍ଡିନେସନ। ଅର୍ଥାତ୍ ମୋର ଶରୀର ଏଇ ଯେ ଇଷ୍ଟବୃତ୍ତିକୁ କରିବା ପାଇଁ ମାନେ ଅଟୋମେଟିକ ପଳାଉଛି। ମେଣ୍ଟାଲ କନସିୟସନେସ ସହିତ ଫିଜିକାଲ କନସିୟସନେସର କୋଅର୍ଡିନେସନ ଠିକ ଭାବରେ ରହିଲା। ବ୍ୟକ୍ତିତ୍ୱ ସଦାଚାର, ବ୍ୟକ୍ତିତ୍ୱଟା ସଦାଚାର ଯେତେବେଳେ ମଣିଷ ପାଳନ କରେ, ତାର ବ୍ୟକ୍ତିତ୍ୱଟା ମଧ୍ୟ ଟୋଟାଲ ଜାଗ୍ରତ ହେଇ ଉଠେ। ଗୋଟେ ସେ ତାର ବ୍ୟକ୍ତିତ୍ୱଟା ସଦାଚାର ମାଧ୍ୟମରେ ଗୋଟେ ସୁନିୟନ୍ତ୍ରିତ ହେଇ ଉଠେ। ତେଣୁ ଏଇ ଯେ ସେ ସେଦିନ ଶ୍ରୀ ଶ୍ରୀ ଠାକୁର କହୁଥିଲେ, ସେଦିନ କୃଷ୍ଣ ଠାକୁର ଅର୍ଜୁନଙ୍କୁ କହୁଥିଲେ ଯେ ତୁମର ମୋର ଅନେକ ଜନ୍ମ ବିତି ଯାଇଛି, ତୁମର ମନେ ନାହିଁ, ମୋର ମନେ ଅଛି। କାରଣ ସେ ହେଉଛନ୍ତି ଚେତନାର ଉତ୍ସ। ଏଇ ଯେ ମନେ ନ ରହିବା, ଏଇଟା ମନେ ନ ରହିବାଟା ଆମ ମାନଙ୍କର ହଉଛି ଅବଚେତନ ଅବସ୍ଥା। ତେଣୁ ଏଥିପାଇଁ ଦରକାର ଗୁରୁ ଭକ୍ତି। ଯେତେବେଳେ ଆମେ ଗୁରୁ ଗ୍ରହଣ କରନ୍ତି, ଯାହାର ଜୀବନରେ ଗୁରୁ ଅଛି, ଗୁରୁ ଭକ୍ତି ଅଛି, ସେତେବେଳେ କଣ ହୁଏ? ତାର ବୋଧ ଗୁଡ଼ିକ ସୂକ୍ଷ୍ମରୁ ସୂକ୍ଷ୍ମତର ଭାବକୁ ଆଗେଇ ଚାଲେ। ଅର୍ଥାତ୍ ଛୋଟ ଛୋଟ ଜିନିଷକୁ, ତାର ଅନୁଭୂତିଟାକୁ, ଛୋଟ ଛୋଟ ଜିନିଷକୁ ଯୋଉ ଟଚ୍ ଯୋଉଟା ଜୀବନରେ କରେ ନାହିଁ, ସେତେବେଳେ କଣ ହୁଏ? ଏଇ ଯେ ଗୁରୁ ଭକ୍ତି ସେଗୁଡ଼ିକୁ ସେ ଗୁରୁଭକ୍ତି ଫଳରେ ସେଗୁଡ଼ିକ ବୋଧ ଭିତରକୁ ଆସେ। ସେତେବେଳେ ମଣିଷର ଚେତନା ଉନ୍ନତ ପର୍ଯ୍ୟାୟକୁ ଯାଏ। ସେ ଲଫାପା ଖୋଲିଲା ପରେ ହାତ ଧୋଇବା ଜିନିଷ ହଉ ବା ଟଙ୍କା ଗଣିବା ପରେ ହାତ ଧୋଇବା ହଉ, ନାକରେ ଆଙ୍ଗୁଳି ଗେଞ୍ଜି ହାତ ଧୋଇବା ହଉ, ଏଇ ଯୋଉ ଛୋଟ ଛୋଟ ଜିନିଷ ପ୍ରତି ଆମମାନଙ୍କର ଯୋଉ ଚେତନାଟା, ସଚେତନଟା ଭାବଟା ନଥାଏ, ସେଇଟା ଏଇ ଗୁରୁଙ୍କ ମାଧ୍ୟମରେ ହୁଏ। କାରଣ ମୁଁ ଗୁରୁଙ୍କୁ ଭଲ ପାଏ, ମୁଁ ଇଷ୍ଟବୃତ୍ତି କରିବି, ମୁଁ ମନ୍ତ୍ର ଜୀବନରେ ପାଇଛି, ତାକୁ ମୁଁ ମନନ କରିବି। ସଦାଚାର ସେ କହିଛନ୍ତି, ଏଇ ଭାବରେ ବସିବାକୁ ହୁଏ, ଏଇ ଭାବରେ ଖାଇବାକୁ ହୁଏ, ଏଇଭଳି ଭାବରେ ପରିସ୍ରା ଗଲେ ପାଣି ନେବାକୁ ହୁଏ ଏବଂ ତୁମର ଛୋଟ ଛୋଟ ରୋଷେଇ ଶାଳକୁ ଗଲେ ପରିଷ୍କାର ପରିଚ୍ଛନ୍ନ ହେଇକି ଯିବାକୁ ହୁଏ। ଏଇଟା ସେ ବତେଇ ଦେଇଛନ୍ତି। ତେଣୁ ମୁଁ ତାକୁ ପରିପାଳନ କରିବା ଭିତରେ ମୋର ସଚେତନତାଟା ବୃଦ୍ଧି ପାଏ। ଯଦି ଏହା ନ ହବ, ହୁଏତ ମଣିଷ ଗୁରୁ ଆଦର୍ଶ ଜୀବନରେ ନଥିଲେ ହବ କଣ? ମଣିଷ ହୁଏତ ଭୟ ପାଇଁ ହଉ, ଭୟ ପାଇକରି ହଉ ବା ଆମର ଗୋଟେ ବାଧ୍ୟ ବାଧକତାରେ ହଉ, ପାଳନ କରିପାରେ, କିନ୍ତୁ ତାହା ଟେମ୍ପୋରାରୀ, ସାମୟିକ। ଆଉ ଆମର ବିଜ୍ଞାନ କହୁଛି, ମଣିଷର ଅଭିଜ୍ଞତାରୁ ମଣିଷ ଜାଣିଛି ମଧ୍ୟ, ଏଇ ଯେ ଯଦି ମଣିଷର ସୁପେରିୟର ଯଦି ମଣିଷ ଜୀବନରେ କେହି ଥାଆନ୍ତି, ତାର ଭଲ ପାଇବାଟା ଯେଉଁ ଧରଣର ସୁପେରିୟରଙ୍କ ପ୍ରତି ଥାଏ, ସେଇ ଅନୁସାରେ ତାର ଜୀବନଚର୍ଯ୍ୟାଟା ଗଢ଼ି ଉଠେ। ଶ୍ରୀ ଠାକୁର କହୁଛନ୍ତି, ସେଇମାନେ ହିଁ ଚାଲାକ, ସେଇମାନେ ହିଁ ବୁଦ୍ଧିମାନ, ଯେଉଁମାନେ ସୁପେରିୟର ଦି ମୋଷ୍ଟ, ଅର୍ଥାତ୍ ଏଇ ଯେ ପ୍ରିୟ ପରମ, ସୁପେରିୟର ଦି ମୋଷ୍ଟ, ପ୍ରିୟ ପରମ ବା ଭଗବାନ ଯିଏ, ତାଙ୍କୁ ଯଦି ଜୀବନରେ ଗ୍ରହଣ କରନ୍ତି, ତାର ସବୁଟା ସୁପେରିୟର ହୋଇ ଉଠେ। ତାର ଚାଲିଚଳନ ସୁପେରିୟର ହୋଇ ଉଠେ, ତାର ଅବଜରଭେସନ ସୁପେରିୟର ହୋଇ ଉଠେ, ତାର କନସିୟସନେସ୍ ସୁପେରିୟର ହୋଇ ଉଠେ, ତାର ଆବିଲିଟି ମଧ୍ୟ ସୁପେରିୟର ହୋଇ ଉଠେ। ତେଣୁ ସୁପେରିୟର ଦି ମୋଷ୍ଟକୁ ଆମେମାନେ ଜୀବନରେ ପାଇଛନ୍ତି, ଭଗବାନଙ୍କୁ ଜୀବନରେ ପାଇଛନ୍ତି, ଇଷ୍ଟ ଆଦର୍ଶଙ୍କୁ ଜୀବନରେ ପାଇଛନ୍ତି, ତାଙ୍କର ଧାରା ମଧ୍ୟ ପାଇଛନ୍ତି। ଯଜନ ଯାଜନ ଇଷ୍ଟବୃଦ୍ଧି ସ୍ୱସ୍ତି ସଦାଚାର। ତେଣୁ ଆକୁ ନେଇ ମଣିଷ ଯେତେବେଳେ ଚାଲେ, ସେତେବେଳେ ତାର ଜୀବନ ସୁନିୟନ୍ତ୍ରିତ ହେଇଉଠେ। ମୁଁ ଏତିକି କହି ରହୁଛି। ଜୟ ଗୁରୁ।